ପରି ହତ୍ୟା ମାମଲାରେ ବଡ଼ ଷଡ଼ଯନ୍ତ୍ର ସ୍ୱୀକାରୋକ୍ତି ଭିଡିଓ କୋର୍ଟରେ ପ୍ରମାଣିତ ନୁହେଁ ବରିଷ୍ଠ ଆଇନଜୀବୀଙ୍କ ମତ ଭାଇରାଲ ଭିଡିଓରେ ଅଭିଯୁକ୍ତ ମାନିଥିବା କଥା କେବଳ ଗପ ତଥ୍ୟରେ ନାହିଁ ତାଳମେଳ ନ୍ୟାୟ ପାଇଁ ବିଧାନସଭା ନିକଟରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଦେହରେ ପେଟ୍ରୋଲ ଢାଳିବା ବେଳେ କାବୁ କଲା ପୁଲିସ ପୁଅ ହତ୍ୟା ଘଟଣାରେ ରାଜନୈତିକ ଚାପରେ ଆକ୍ସନ ହେଉନଥିବା ଅଭିଯୋଗ ଗୃହ ଆରମ୍ଭରୁ ହଟ୍ଟଗୋଳ ମଣ୍ଡି ସମସ୍ୟା ନେଇ ଗୃହରେ ବିଜେପି ବିଧାୟକଙ୍କ ପ୍ରତିବାଦ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଆଲୋଚନା ବେଳେ ହଟ୍ଟଗୋଳ ଆସନ୍ତାକାଲି ପୂର୍ବାହ୍ନ 10:30 ଯାଏ ଗୃହ ମୁଲତବୀ କୋଟିଆ ନିର୍ବାଚନକୁ ନେଇ ଓଡ଼ିଶାକୁ ଆନ୍ଧ୍ରର କଡ଼ା ଜବାବ ଆଫିଡେଭିଟ୍ରେ କହିଲା ଅଞ୍ଚଳ ଆମର ଥିଲା ଅଛି ରହିବ 2006ରେ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ସୁପ୍ରିମକୋର୍ଟ କାଲି ହେବ ମାମଲାର ଶୁଣାଣି ବାଲେଶ୍ୱର NH-60 ବସ୍ତା ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବୋଲେରୋକୁ ଧକ୍କା ଦେଇ ଓଲଟି ପଡ଼ିଲା ଟ୍ରକ୍ ତିନି ଯୁବକଙ୍କ ସମେତ 40 ଗୋରୁ ମୃତ ଉଦ୍ଧାର କାର୍ଯ୍ୟ ଜାରି କଳାହାଣ୍ଡି କଲ୍ଲାପାଟରେ ହାତୀ ମଡ଼କ ଘଟଣା ଆଜି ଆସିବେ କେନ୍ଦ୍ରୀୟ ଟିମ୍ 22 ଯାଏ ଚାଲିବ ହାତୀ ମୃତ୍ୟୁର କାରଣ ଖୋଜା ଚାରିଜଣିଆ ବିଶେଷଜ୍ଞ ଦଳ କରିବେ ସ୍ଥିତି ଅନୁଧ୍ୟାନ ଏବଂ ମହାଙ୍ଗା ଡବଲ ମର୍ଡର ଘଟଣା ଡିଜିପିଙ୍କୁ ଚିଠି ଲେଖିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ପୋଲିସ ଶ୍ୱେତପତ୍ର ଜାରି କରିବାକୁ ଦାବି ନ୍ୟାୟ ପାଇଁ ବିଜେପିର ସଦ୍ଭାବନା ଯାତ୍ରା